ବୈପାରିଗୁଡ଼ାରେ ଚୋରର ଆତଙ୍କ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ସଦର ବୈପାରିଗୁଡ଼ା ଗ୍ରାମର ପାଞ୍ଚଟି ଦୋକାନକୁ ଟାର୍ଗେଟ କରି କିଛି ଦୋକାନରେ ପଶି ଲୁଟ୍ କରିବା ସହ ଆଉ କିଛି ଦୋକାନରେ ପଶିବାକୁ ଉଦ୍ୟମ କରିଥିବା ବେଳେ ତାହା ବିଫଳ ହୋଇଛି। ଏସବୁ ସିସିଟିଭି ଫୁଟେଜରୁ ହିଁ ଜଣାପଡ଼ିଛି। ବୈପାରିଗୁଡ଼ା ମୁଖ୍ୟ ରାସ୍ତା ୟୁପି ସ୍କୁଲ ପାଖରେ ଥିବା ଚିତ୍ତ ମହାରଣାଙ୍କ ଦୋକାନରେ ସିସିଟିଭିରୁ ଜଣାପଡ଼ିଛି ଯେ ପ୍ରଥମେ ଦୋକାନ ସଟର ଭାଙ୍ଗି ତା ଭିତରେ ପ୍ରବେଶ କରି ମୁଖା ପିନ୍ଧା ଜଣେ ନାବାଳକ ଦୋକାନ ଭିତରେ ପଶି ଲାଇଟ୍ ଲଗାଇ 20,000 ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଚିତ୍ତ ମହାରଣାଙ୍କ କହିବା ମୁତାବକ ଗତକାଲି ରାତିରେ ଦୋକାନ ତାଲା ପକାଇ ଘରକୁ ଫେରିଥିଲେ। ପରଦିନ ସକାଳେ ଦୋକାନ ଗୃହ ମାଲିକ ଘଟଣା ବିଷୟରେ କହିବା ପରେ ଚିତ୍ତ ଦୋକାନକୁ ଆସି ଦେଖିବା ପରେ ସଟର ତାଲା ଭଙ୍ଗା ହୋଇଥିବାର ଦେଖିବାକୁ ପାଇଥିଲେ। ସଟର ଭାଙ୍ଗି ତାଲାକୁ ତଳେ ପକାଇ ଡକାୟତମାନେ ଫେରାର ହୋଇଯାଇଛନ୍ତି। ସେହି ଦୋକାନଠାରୁ ଅଳ୍ପ ଦୂରରେ ଥିବା ସାର ଦୋକାନରେ ସଟର ଭାଙ୍ଗି ଭିତରକୁ ପଶି ସିସିଟିଭିକୁ ଦେଖି କାଳେ ତାଙ୍କ ଫଟୋ ସିସିଟିଭିରେ ରେକର୍ଡ ହୋଇଯିବ ସେଥି ନିମନ୍ତେ ସିସିଟିଭି ଉପରେ କଳାକନା ପକାଇ ଚୋର ଲୁଟ୍ କରିଥିଲା। ଅନ୍ୟପଟରେ ଚୋର ସୁନା ଦୋକାନ ନିକଟକୁ ଯାଇଥିଲେ। ରାସ୍ତାରେ ଯାନବାହନ ଚଳାଚଳ କରୁଥିବାରୁ ସଟର ଭାଙ୍ଗିବା ସମ୍ଭବପର ହୋଇପାରିନଥିଲା, ଯାହାଫଳରେ ସେଠୁ ଫେରି ଆସିଥିଲେ। ନିକଟବର୍ତ୍ତୀ ଏକ ଔଷଧ ଦୋକାନକୁ ଯାଇ ସେଠାରେ ମଧ୍ୟ ସେହିଭଳି ବିଫଳ ହୋଇ ଫେରି ଆସିଥିବାରୁ ସିସିଟିଭିରେ କଏଦ ହୋଇଛି। ଏନେଇ କିଛି ଦୋକାନୀ ମାଲିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ାରେ ରାତିରେ ଲୁଟ୍ପାଟ୍ ଏବେ ବନ୍ଦ ହେବ, ଚୋର ଧରିବାକୁ ନିବେଦନ କରିଛନ୍ତି। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି।